प्रिय दर्शक बंधु आम सिद्धार्थ भक्ति परिवार तरफ आपण मानक समस्त कार्तिक महात्म्य उपलक्षे हार्दिक नमन। दर्शक बंधु आज कार्तिक महात्म्यर पंचम अध्याय पाठ। स्वागत करी मानगोविंद आपट महोदय को। मानगोविंद महोदय एवं त कृष्ण वाक्य शुणी शेष क्राजितरा दुलाणी पुछंति पति स्नेह घेनी भोनाथ कह पुण्य धोनी कार्तिक्य महात्म्य दुर्लभ जे धर्म भागरे सुलभ जे धर्म कथा विधि कृत्य कही संतोष करचित। वाह सुंदर कथा। दर्शक बंधु कार्तिक महात्म्य कथा केमिति विधि पालन करिव नारद भगवान पृथ्वी कथा कहिसंति श्रीमन कार्तिक महात्म्य अर्थात कार्तिक महात्म्य कथा आम को मिलती विशेष भाव तीनोटी पुराण रे अन्य पुराण रे मध्य किछि किछि अंश रे अछंति किंतु विशेष भाव आम को तीनोटी पुराण रे मिलती कौथरे कौथरे प्रथमे गोटे पुराण नारद पुराण रे मिलती अन्यटी स्कंद पुराण रे मिलती एवं तृतीय जहाँ पद्म पुराण रे मिलती किंतु पद्म पुराण रे जहाँ मिलती एवं से अति सरल मैंने भाव में जहाँ लिखिंट महादेव दास आम से ही अध्याय गुड़िक कार्तिक मसठ करुचु। कार्तिक महात्म्यर विधि जो व्रती मैंने कार्तिक व्रत करने को प्रस्तुत हूँ अर्थात जिते बड़े भगवान नारद को पृथु पचारे कौन कले ये भवसगर आउ डुबे ना ये भव सगर रे घाटी हेबे नाही ये भव संसार रे पड़िबे नाही वैकुंठ प्राप्ति करिबे ताले भगवान नारद बुझेले जीव जेते जहा करू पछे कारण भजन कीर्तन होइन भजन तामस दया कली युग रे लोक माने एभली तामसिक हो गलेनी तांको पाखरे आ भजन कीर्तन पई समय नाही कि से प्रकृति तो सब जेजा काम रे जे समय आसीबो कोटु किंतु कौन कले जीवन सारा किछि न करी केवल जदि कार्तिक महात्म्य व्रतटी पालन करे ताहले से जीवर मध्य मुक्ति तेणु से पचारे ताले कार्तिक महात्म्य कथा कह शुण मु कहूँ कार्तिक महात्म्य व्रत जदि पालन करिव एथिरे विधान गुड़िए अति क्लिष्ट जो विधान को आम कली युगरे समस्त पक्षरे संभव नुहे तथापि संभव जी पारे करें किंतु तिथि आरंभ करिबे कोठुना एथिरे गोटे भल जिनस लिखिले आश्विन शुक्ल एकादशी। दर्शक बंधु कार्तिकेयक जन्म जदि कुमार पूर्णिमा रे हुए कार्तिक मास शुक्ल प्रतिपदा ठारु आरंभ हुए किंतु एहार विधान आरंभ हो जाए एकादशी तिथि कार्तिक शुक्ल एकादशी तिथि ठारु आश्विन शुक्ल एकादशी ठारु आरंभ हला परे कार्तिकेयक पूजा परे जेहेतु या ब्रह्मचर्य मास तेणु यही मास रे कार्तिक मासटी को कार्तिक नाम रे ही समर्पण करा जाय छी भगवान से दामोदर बेश हूँ आश्विन शुक्ल एकादशी ठारु आउरी गोटे कथा एथिरे कौन आश्विन शुक्ल एकादशी ठारु भगवान जो नीति चले स्वतंत्र गोटे भोग जो भोग को आम कौन कहे बाळभोग जगन्नाथ महाप्रभुंकर बाळभोग कौ दिन टू ना से आश्विन शुक्ल एकादशी टू आरंभ तेणु ये कहले आश्विन शुक्ल एकादशी कार्तिक व्रत उपवासी अर्थ व्रत उपवास जो माने धरिबे संकल्प करिबे से माने कार्तिक आश्विन शुक्ल एकादशी ठारु करी कौन करिबे क्लिष्ट एथिरे ही अछि विभिन्न प्रकार शौचादि कर्म एथिरे लेखा जाइछि मूल जिनसटि रहिछि कौन ना प्रातः स्नान सूर्य उदय पूर्वरु स्नान करिबे एवं दांत काठी जो माने घसी पारे भल कथा सहर जगह विशेष जगह दांत काठी खोजा पड़े दिल्ली बम्बे माड्रास कलकाटा आमेरिका जुआड़े जी जो लोक थी सी चाहे मुझे कार्तिक करी एमती कौन आम ओडिया घर पवित्र तो समस्त यह भारत कार्तिक महात्म्य भारतवासी पालंती किंतु ये कार्तिक महात्म्य संत महादेव दास जहाँ वर्णना कर तत्कालीन समय कथा को लेकिन से वर्णना कर तत्कालीन समय से जो स्नान विधि लिखिंट प्रकृत में जदि आम एवं चाहिए से प्रकार करी करें नदी की जीवा
ନଦୀରେ ସ୍ନାନ ଯଦି ପାଖରେ ନଦୀ ଅଛି ଆମେ ସ୍ନାନ କରିପାରିବା। ରସାଳ ପତ୍ରରେ ଦାନ୍ତ ଘଷିବା, ଦାନ୍ତ ଘଷିବାର ବିଧି, ସ୍ନାନାଦି ଶୌଚକର୍ମ ବିଧି, ଅଣ୍ଟାଏ ପାଣିରେ ରହି ପ୍ରଭୁଙ୍କୁ ଜଳାଞ୍ଜଳି ଦେଇ, ଏ ସବୁ ବିଧି ସେ ବର୍ଣ୍ଣନା କରିଛନ୍ତି। ଯଦିଓ ଗ୍ରାମାଞ୍ଚଳମାନଙ୍କରେ ବା ଯେ କେହି ଲୋକ ଯାହାର ଇଚ୍ଛା ଅଛି ସିଏ ଯଦି ଏ ପ୍ରକାର କାର୍ଯ୍ୟରେ ମାନେ ଭଗବାନଙ୍କୁ ପ୍ରାର୍ଥନା କରି ସିଏ ଯଦି ସେହିଭଳି ଶୌଚ ଆଦି କର୍ମ କରିପାରିଲା ତା ତ ଠିକ୍, କିନ୍ତୁ ଯେଉଁମାନେ ଏସବୁ ନ କରିପାରନ୍ତି ପ୍ରାତଃ ସ୍ନାନ କରି ଭଗବାନଙ୍କୁ ପ୍ରଣାମ କରିବା ଏବଂ ଭଗବାନଙ୍କୁ ପ୍ରଣାମ କରି କେବଳ ଦୁଃଖନାଶନ ବାନାଙ୍କୁ ସେତିକି ଜଣାଇବେ ଯେ ମୁଁ କାର୍ତ୍ତିକ ବ୍ରତ ଆରମ୍ଭ କଲି, ପ୍ରଭୁ ତୁ ମୋର ଦୁଃଖ ଦୂର କର, ତୋ ବାନା ନାଁ ହେଉଛି ଦୁଃଖନାଶନ ବାନା। ଏଠି ସୁନ୍ଦର ପଦଟି ତେଣୁ ସେ ଲେଖିଦେଲେ କ'ଣ ନା, ତୁଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି। ଦାମୋଦର ଭଗବାନ କାର୍ତ୍ତିକ ମାସରେ ଜଳରେ ସ୍ଥିତି। ଦାମୋଦର ବୋଲି ଯଦି କହିଲେ କାହିଁକି କାର୍ତ୍ତିକ ମାସ ଜଳ ସ୍ଥିତି କହିଲେ ନା, କାର୍ତ୍ତିକ ମାସରେ ଶଙ୍ଖାସୁରକୁ ମାରିବା ପାଇଁ ଭଗବାନ ଜଳରେ ରହିଲେ। ପ୍ରତ୍ୟେକ ମଣିଷଙ୍କ ପାଇଁ ଯିଏ ଚାହିଁଲେ ସେମାନେ କିଛି ନ କରି ଯଦି ପ୍ରାତଃ ସ୍ନାନ କଲେ ତାହେଲେ ପୁଷ୍କରିଣୀରେ ସ୍ନାନ କଲେ ପ୍ରଥମେ ତାହେଲେ ପାଞ୍ଚ ଗୁଣ ଫଳ ପାଇବେ। ସେ ଘରେ କୂଅ ମୂଳେ ବା ଟ୍ୟୁବୱେଲ୍ ମୂଳେ ବା ଶାବର ଲଗାଇ ଗାଧୋଇବା ଅପେକ୍ଷା ଯଦି ସୁବିଧା ଥାଏ ତାହେଲେ ପୁଷ୍କରିଣୀରେ ସ୍ନାନ କଲେ ପାଞ୍ଚ ଗୁଣ ଫଳ ପାଇବେ। ପୁଣି କ'ଣ କହିଲେ ନା, ନଦୀରେ ସ୍ନାନ କଲେ ଦଶ ଗୁଣ ଫଳ ପାଇବେ, ସିଧା ଦଶ ଗୁଣ ମିଳିଗଲା। ଖାଲି ନଦୀରେ ସ୍ନାନ କରିବା ତ ଦଶ ଗୁଣ, ଯଦି ସେମାନେ ତୀର୍ଥରେ ସ୍ନାନ କରନ୍ତି ତାହେଲେ ଲକ୍ଷେ ଗୁଣ ଫଳ ପାଇବେ। ଦର୍ଶକ ବନ୍ଧୁ ଏବେ ଦେଖିବା ଆଗକୁ କ'ଣ କହୁଛନ୍ତି। ଏମମ୍ ତ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି, ନ ପିନ୍ଧି କଳା ରଙ୍ଗ ବାସ ଶୁକଳ ବସ ନ ବିଶେଷ, ଅଥବା ପିତା ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୁହେଁ ସିଦ୍ଧି, ତହୁଁ ଦେବତାଳୟ ଯିବ ଯେ ଦେଶେ ଥିବ ଯେଉଁ ଦେବ। ବା ବା ବା, ଆହୁରି ଅତି ସରଳ କରିଦେଲେ। ଦେଖନ୍ତୁ କାହାକୁ ଦୌଡ଼ିବାକୁ ପଡ଼ିଲାନି, ଏଠି ବସ୍ତ୍ର କଥା ମଧ୍ୟ ଆସିଗଲା। ବସ୍ତ୍ର କଥା କ'ଣ ଆସିଲା ନା, କଳା ରଙ୍ଗର ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ବର୍ଜନ। କାର୍ତ୍ତିକ ମାସ ଭଗବାନ ଦାମୋଦର ମାସ, ଶୁକ୍ଳ ମାନେ ବେଶ, ତେଣୁକରି ଆୟମ ଆରମ୍ଭ ଶୁକ୍ଳାମ୍ବର ଧରମ ବିଷ୍ଣୁ କୁହାଯାଏ, ମାନେ ହରି ଉପାସନାର ମାସ। ଏଠି ଆରମ୍ଭ କରିଛନ୍ତି ମଧ୍ୟ ଶୁକ୍ଳାମ୍ବର ଧରମ ବିଷ୍ଣୁ ଶଶୀବର୍ଣ୍ଣମ ଚତୁର୍ଭୁଜମରେ ଆୟମ ଆରମ୍ଭ ହେଇଛି ଏ ଗ୍ରନ୍ଥ, ମାନେ ଆମର କାର୍ତ୍ତିକ ମହାତ୍ମଟି ମହାଦେବ ଦାସ ମଧ୍ୟ ସେଇଠୁ ଆରମ୍ଭ କରିଛନ୍ତି। ତେଣୁ ବିଶେଷ ଭାବରେ ଶୁକ୍ଳ ବସ୍ତ୍ର ନିହାତି ଆବଶ୍ୟକ ପରିଧାନ କରିବା ପାଇଁ। ଶୁକ୍ଳ ବସ୍ତ୍ର କାହିଁକି ଆବଶ୍ୟକ ନା, ଶୁକ୍ଳ ବସ୍ତ୍ର ଶୁକ୍ଳରେ ଯେମିତି କୌଣସି ଟିକେ ଛିଟ ବାଜିଗଲେ ତାହା ପରିଷ୍କାର ଭାବରେ ଆମକୁ ଜଣାପଡ଼ିଯାଏ, ସେମିତି ଆମ ମନ ସେଇଭଳି ପବିତ୍ରତା ଥାଏ ଯାହାର ଫଳରେ କି ଆମେ ପାପ କଥା କୌଣସି ପ୍ରକାରେ ଚିନ୍ତା କରିବା ଆବଶ୍ୟକ ନୁହେଁ। ଶୁକ୍ଳ ଠାରୁ ଶିଖ, ଭଗବାନଙ୍କର ପ୍ରିୟ ପୁଷ୍ପ ଶୁକ୍ଳ ପୁଷ୍ପ, ଭଗବାନଙ୍କର ପ୍ରିୟ ବସ୍ତ୍ର ମଧ୍ୟ ଶୁକ୍ଳ ବସ୍ତ୍ର। ତେଣୁ କାର୍ତ୍ତିକ ମାସ ଯେହେତୁ ଦାମୋଦରଙ୍କ ମାସ, ଯେହେତୁ ବ୍ରହ୍ମଚର୍ଯ୍ୟର ମାସ କାର୍ତ୍ତିକ ମାସଟି, ବ୍ରହ୍ମଚାରୀଙ୍କ ନାଁରେ ଉଦ୍ଦେଶ୍ୟ, ବ୍ରହ୍ମଚାରୀଙ୍କ ବସ୍ତ୍ର ହିଁ ଶୁକ୍ଳ ବସ୍ତ୍ର। ତେଣୁ ସେ କହିଲେ ଶୁକ୍ଳ, ଯଦି ଶୁକ୍ଳ ବସ୍ତ୍ର ନ ମିଳେ, ଯେହେତୁ ମାନେ ମହାପ୍ରଭୁ ହେଉଛନ୍ତି ପୀତାମ୍ବର, ତେଣୁ ପିତ ବସ୍ତ୍ର ପିନ୍ଧିପାରିବ। ପିତ ବସ୍ତ୍ର ପିନ୍ଧି ସାରିଲା ପରେ କ'ଣ କରିବ, ତହୁଁ ଦେବତାଳୟ ଯିବ ଯେ ଦେଶେ ଥିବେ ଯେଉଁ ଦେବ। ଏଇଠି ଗୋଟିଏ ଭଲ କଥା କୁହାଗଲା, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳେ, ଭାରି ଗୁଢ଼ ତତ୍ତ୍ୱ ଏଥିରେ। ଏଠି କ'ଣ ଆହାର ମାନେ ଯାହା ମିଳିଲା ଗୁଡ଼ା ସିଏ ନୁହେଁ, ଏଠି କଥାଟି ଆସିଛି କ'ଣ ନା, ଯେ ଦେଶେ ଯେଉଁ ଦେବତା ଥିବେ। ବେଳ ପଡ଼ିଲେ ଆମକୁ 30-40 କିଲୋମିଟର ମନ୍ଦିର ଯିବାକୁ ପଡ଼ିବ ସବୁ ଜାଗାରେ ମନ୍ଦିରର, କିନ୍ତୁ ତୀର୍ଥସ୍ଥାନରେ ମନ୍ଦିର ଗୁଡ଼ିକ ପାଖରେ ସିଏ ସେଠି। ସେଇଥିପାଇଁ କହିଲେ ପ୍ରଥମେ ସ୍ନାନ ସରିଲା ପରେ ଆପଣ କ'ଣ କଲେ, ନରେନ୍ଦ୍ର ସ୍ନାନ କଲେ, ସେଇଠି ପ୍ରଭୁଙ୍କୁ ଦର୍ଶନ କଲେ, ଯେଉଁ ଦିଅନ୍ତ ତାଙ୍କ ଆଗ ମୁଣ୍ଡିଆ ମାରିଲେ ଆଗ ମୁଣ୍ଡିଆ, ତାପରେ ଆପଣ ଜଗନ୍ନାଥ ମନ୍ଦିରକୁ ଆସିଲେ, ଇନ୍ଦ୍ରଦ୍ୟୁମ୍ନ କୂଳରେ ସ୍ନାନ କଲେ, ସେଠି ମଧ୍ୟ ପ୍ରାର୍ଥନା କଲେ, ଠାକୁର ଅଛନ୍ତି ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର ଅଛନ୍ତି ସେଠି ମୁଣ୍ଡିଆ ମାରିଲେ, ମାର୍କଣ୍ଡ ପୋଖରୀରେ ସ୍ନାନ କଲେ, ମାର୍କଣ୍ଡେଶ୍ୱର ଅଛନ୍ତି, ଆପଣ ଏପଟେ ଆସିଲେ କେଉଁଠି, ଶ୍ୱେତଗଙ୍ଗାରେ ଶ୍ୱେତମାଧବ ଅଛନ୍ତି, ସେଠି ପ୍ରଣାମ କଲେ। ଇଏ ସମସ୍ତଙ୍କୁ ଆଗ ମୁଣ୍ଡିଆଟେ ମାରିସାରିଲେ, ମାରିସାରି ଆସି ଜଗନ୍ନାଥ ମନ୍ଦିର, କାରଣ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିସାରିଲା ପରେ ସମସ୍ତେ ପାଇଗଲେ। ତେଣୁକରି ସେ ଲେଖିଲେ ଅନ୍ୟ ତୀର୍ଥମାନଙ୍କରେ ଯିଏ କେହି ଇଷ୍ଟ ଥିବେ, ଯେ ମାନେ ଯେ ତୀର୍ଥ ଥିବେ ଯେଉଁ ଦେବ, ଯିଏ କୌଣସି ଦେବତା ଥିବେ, ଏଠି ଦେବୀ ମଧ୍ୟ ଥିଲେ ଏହା ଦେବ ମଧ୍ୟ କୁହାଗଲା। କାହିଁକି ନା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ୍ ପଞ୍ଚ ଦେବ ନମସ୍ତୁତେ।
ଏଠି ଅମ୍ବିକା ଥିଲେ ମଧ୍ୟ ତାଙ୍କୁ ଦେବତା କୁହାଗଲା। ଏଠାରେ ମହାଦେବ ଦାସ ମଧ୍ୟ ସେଇଆ କହୁଛନ୍ତି, ଦେବୀ ଥିଲେ ମଧ୍ୟ ତାଙ୍କୁ ଦେବ ହିସାବରେ ମଧ୍ୟ ମନେ ଯେ ସ୍ଥାନରେ ଥିବେ ଯେଉଁ ଦେବ। ଏଠି ଦେବ କହିବାର ଅର୍ଥ ଯେଉଁ ଦେବଦେବୀ ମଧ୍ୟ ଥାନ୍ତୁ ଆପଣ ଯାଇକି ତାଙ୍କୁ ପ୍ରଣାମ କରିପାରିବେ। ତାପରେ ଆଗକୁ ଯିବା। ବିଶେଷ ହରିହର ଆଳ ଏବେ ନି ଦେବଙ୍କର ମୂଳ ଦେବତାଙ୍କର ଦର୍ଶନ ନିବେଶୀ ପୂଜା ଦ୍ରବ୍ୟମାନ ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ। ଏଇଠି ଗୋଟେ ଆହୁରି ସୁନ୍ଦର କଥା ଆହୁରି କହିଲେ, ଯେଉଁ ଦେବଦେବୀ ଥିବେ ତାଙ୍କୁ ତ ଦର୍ଶନ ନିଶ୍ଚିତ, କିନ୍ତୁ ଯେହେତୁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ହରିହରଙ୍କର ମନ୍ଦିର ଯେଉଁଠି ଥିବ ତାହା ଏକ ପ୍ରାଧାନ୍ୟ ଦିଆଯାଇଛି। ଅରଖ ଦୁଦୁରା ଗଇସ ମଲ୍ଲିକା ଇତ୍ୟାଦି ପୁଷ୍ପକୁ ବିଷ୍ଣୁଙ୍କୁ ପ୍ରଦାନ କରିବ ନାହିଁ। ଏ ପୁଷ୍ପର ବର୍ଣ୍ଣନା ଏତେ ସୁନ୍ଦର ଭାବରେ ପୁଷ୍ପ ବର୍ଣ୍ଣନା କଲେ ଯେ ବିଷ୍ଣୁଙ୍କୁ କେଉଁ ଫୁଲ ବର୍ଜିତ। ତେଣୁକରି ଯାହାପରେ ପୁଣି କ'ଣ ଲେଖିଲେ କାର୍ତ୍ତିକ ବ୍ରତ ବିଧାନରେ, ଯେ ବିଷ୍ଣୁଙ୍କୁ ଅରଖ ଦୁଦୁରା ଗଇସ ଅର୍ଥାତ୍ ଇଏର ଦର୍ଶନ କ'ଣ ନା ଯାହା ଶିବଙ୍କୁ ଲାଗୁଥିବ, ଯେଉଁ ପୁଷ୍ପ ଶିବଙ୍କର ପ୍ରିୟ ପୁଷ୍ପ ତାହା ବିଷ୍ଣୁଙ୍କୁ ଲାଗିବ। ତେଣୁକରି ଏଠି ଏ ପ୍ରଥମେ ବିଷ୍ଣୁଙ୍କୁ ନ ଦେବା ପାଇଁ ଯେଉଁ ପୁଷ୍ପ ସେ ଲେଖିଦେଲେ, ଆ ପରେ ସେ କ'ଣ କହୁଛନ୍ତି ନା ଶିବଙ୍କୁ କ'ଣ ପୁଷ୍ପ ବର୍ଜନ ଅଛି କାର୍ତ୍ତିକ ମାସରେ ସେ ବର୍ଣ୍ଣନା କରୁଛନ୍ତି। ଏଥର ଆସନ୍ତି ଯିବା। ଜବା ଉତ୍ପଳ କୁଳ ଜୁଇ ସେବତୀ ଶିବଙ୍କୁ ନ ଦେଇ ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି ଏଥି ଉତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି ଜପିବ ନାରାୟଣ ନାମ ବାଞ୍ଛା କରିବ ଫଳ କାମ ଶାସ୍ତ୍ର ପୁରାଣ ଗୀତାବାଣୀ ବିଷ୍ଣୁ ଚରିତ ଯେଉଁ ଭଣୀ ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତେ। ସୁନ୍ଦର ଭାବରେ ନାରଦ ବୁଝାଉଛନ୍ତି ଭଗବାନ ନାରଦ ପୃଥୁଙ୍କୁ, ଏଠି ଭଗବାନଙ୍କୁ କେଉଁ ପୁଷ୍ପ ଅର୍ପଣ କରିବ ଏବଂ କେଉଁ ପୁଷ୍ପ ଅର୍ପଣ କାହାକୁ କରିବ ନାହିଁ। ପ୍ରଥମତଃ ଏଠି ଗୋଟିଏ ଭଲ କଥା କହିଲେ, ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେ, ଏ ପୁଷ୍ପ ଗୁଡ଼ିକ ଶିବଙ୍କୁ ଦେବେନି। କାହିଁକି ନା ଜବା କୁସୁମ ସକାଶମ କାଶ୍ୟପେୟ ମହାଦୁତିମ, ଏ ଯେଉଁ ପ୍ରସଙ୍ଗ ଆସେ ଏଠାରେ ଶିବଙ୍କୁ ଏ ପୁଷ୍ପର ଆବଶ୍ୟକ ନାହିଁ। ଏ ପୁଷ୍ପ ହେଉଛି ସେପଟେ ନାରାୟଣଙ୍କ ପ୍ରିୟ, କାରଣ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ନାରାୟଣ କୁହାଯାଏ। ଯାହା ନାରାୟଣଙ୍କୁ ପ୍ରିୟ ଅଛି ସେ ଜିନିଷ ଶିବଙ୍କୁ ତୁମେ ଦେବନି, ବର୍ଜନ କରାଗଲା। ତାପରେ କ'ଣ କହିଲେ ନା ତୁଳସୀ ଗଣେଶ, ଗଣେଶଙ୍କୁ ତୁଳସୀ ବର୍ଜନ, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜନ। ତାପରେ କ'ଣ କହିଲେ ଶାସ୍ତ୍ର ପୁରାଣ ଗୀତାବାଣୀ ବିଷ୍ଣୁ ପୁରାଣ ଗୀତାବାଣୀ ବିଷ୍ଣୁ ଚରିତ ଯେହୁଁ ଭଣୀ, ଯେହୁଁ ଭଣୀ ଶାସ୍ତ୍ର ପୁରାଣଙ୍କ କଥା ଆସିଗଲା। ଅଷ୍ଟାଦଶ ପୁରାଣ ବେଦବ୍ୟାସ ଲେଖିଛନ୍ତି ବେଦ, ଯାହା ଆମେ ଆଗରୁ ମଧ୍ୟ କହୁଥିଲେ ବେଦ ପ୍ରଥମେ ଥିଲା ଶ୍ରୁତି, ତାହାପରେ ହେଲା ସ୍ମୃତି, ସ୍ମୃତିରୁ ବେଦରେ ଲିପି କଲେ ବେଦବ୍ୟାସ, ତାହା ଆମକୁ ଚାରି ବେଦ ମିଳିଲେ। ଏତଦ୍ ବ୍ୟତୀତ ସମସ୍ତଙ୍କ ପକ୍ଷେ ବେଦ ଦୁରୁହ ବ୍ୟାପାର, ଅର୍ଥାତ୍ ବେଦକୁ ବୁଝିବା ସହଜ କଥା ନୁହେଁ। ଯେହେତୁ ଗଣାନାନ୍ତ୍ୱା ଗଣପତି ଗୁମ୍, ଏଇ ଯେଉଁ ଗୁମ୍ର ଅର୍ଥ ଏଠାରେ ମାନେ ଯଜୁର୍ବେଦ କହୁଥିଲେ ଗୁମ୍ ଗଣା ଅଥର୍ବେଦରେ ଆସିଗଲେ, ସେକୁ ଯଦି ଆମେ ଗଣେଶ ଅଥର୍ବ ଶୀର୍ଷରେ ଆସିବା ଗଣାଦୀନ୍ ପୂର୍ବମୋଚ୍ଚାର୍ୟମ୍, ଏଇ ଏମିତି ଆସିଗଲା ବେଳକୁ ଗଣପତି, ଏଠି ଗଣପତି ଉଚ୍ଚାରଣ, ଏ ସବୁର ଭିନ୍ନତା ଅଛି। ତେଣୁ ଏହା ଲୋକଙ୍କ ପକ୍ଷରେ, ସାଧାରଣ ଲୋକଙ୍କ ପକ୍ଷେ ସହଜ ସାଧ୍ୟ ନୁହେଁ। ତେଣୁକରି ପୁରାଣ ଇତିହାସର ଯେଉଁ ବାର୍ତ୍ତା, ଅଠରଟି ପୁରାଣ ଲେଖିଲେ କିଏ ସେ ବ୍ୟାସଦେବ, ପୁରାଣ ସରଳୀକରଣ କରାଗଲା, ଅନେକ ଗୁଡ଼ିଏ ସରଳୀକରଣ ମିଳନ୍ତି। ତେଣୁକରି ଯାହା ଶିବ ପୁରାଣରେ ଆମକୁ ଗୁଡ଼ିଏ ସଂହିତା ମିଳନ୍ତି, ରୁଦ୍ର ସଂହିତା ଶିବ ପୁରାଣରେ ମିଳନ୍ତି, ତେଣୁ ଏଇଭଳି ସରଳୀକରଣ କରିସାରିବା ପରେ ପୁରାଣ ଇତିହାସକୁ ପଞ୍ଚମ ବେଦ କୁହାଗଲା। ତେଣୁ ଏଠି ଲେଖିଲେ ଲୋକମାନଙ୍କ ସରଳ ପାଇଁ ପୁରାଣ ଶାସ୍ତ୍ର ପଢ଼ିବ। ପୁରାଣ ଶାସ୍ତ୍ର ଭିତରେ ଗୋଟିଏ ଭଲ ନାଁ ଦେଇଛନ୍ତି ଗୀତାବାଣୀ, ଶାସ୍ତ୍ର ପୁରାଣ ଗୀତାବାଣୀ, ଏ ପଦ୍ମ ପୁରାଣ ମହାପ୍ରଭୁଙ୍କ ପଦ୍ମମୁଖରୁ ଆନିତ, ଶ୍ରୀମଦ ଭଗବତ ଗୀତା ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ,
गीता सुगीता कर्तव्या किमन्याय शास्त्र संग्रही या स्वयं पद्मनाभस्य मुख पद्मादुविनि श्रुता अर्थात जहाँ भगवान करी ताकू विशेष भाव तुम्हें शुणी पार अर्थात जो मैंने गीता पढ़ुं सका स्नान सारी से मैंने परम गति लाभ करार कौन सी दुदाई ना निसंदेह से मैंने परम गति लाभ करेंगे पुणी कौन कहले यू सरलापर विष्णु चरित जो विशेष भाव विष्णु चरित्र थी शिव चरित कथी कहगलानी कहीं शिव निजे विष्णु को ही ध्यान करती तेणु शिव कहवा कथा तुम्हें मत ध्यान करवा ना तुम्हें विष्णु चरित्र गुड़िक ध्यान कर विष्णु को जदि पूजा कर मुझे तुमको प्राप्ति होगी तेणु एथिरे कहले कौन अति हरसरे शुणब एवं गुरु गुरु कथा को गुरुत्व दिगला ता शुणब मन तो से फजीव गुरु उपदेश सबुर मूल महादेव दास गोटे भल चाबीटी लगेदे एड़िकीटे जिनस किंतु समग्र कोठोरी की बंद करदे किए से ना ये सबुगुड़े जी गुरु जार ना जो मैंने गुरु करना बिना मान जो कहती ना पुछ बिना विषाना कहीं ना गुरु जी होती गुण रूप रू अतीत गुरु जी होती ओजनिया गुरु जे गुरु माने ज्ञान रूप अज्ञान रूपक अंधकार को हटे ज्ञान रूपक आलोक प्रदान करती गुरु जे होती भारी शिष्य को सास शब्द रु शिष्य तेणु गुरु शिष्यर संताप को हरण करने उपयुक्त मार्ग बतईवाई गुरु ही एकमात्र से कौन कहती गोटे भल कथा संत कबीर कहती कौन गुरु गोविंद दौ खाड़े काके लगु पाए बलिहारी गुरु अपने गोविंद देव बताए आज से ही कथा महादेव दास कहते जे गुरु को आम यही प्रथम परामर्श नवा जे सीए आम को प्रकृत गोविंद को पाइबार मार्ग गोपा गीता अच्छी भागवत अच्छी पद्मपुराण अच्छी कार्तिक महात्म्य सब अच्छी मुझे कौन पढ़वी मुझे बुझीपरि तेरे बाध्य कौन करी गुरुजी मुत्य करुच्छी कौनटा पढ़ले मत सरल हम मत बता गुरु तक मार्ग बतईदे से भगवान कहले जे गुरु गोविंद दौड़े गोटे शिष्य पाखे गुरु आउ कृष्ण भगवान ये दीज अच्छा शिष्य क्या मुंडिया मार श्रेष्ठ गुरु रुष्टे माने गुरु तुष्टे हरि रुष्टे गुरु रुष्टे न कश्चन जदि भगवान आम उपरे क्रोधान्वित होती कोप कर आगुक यही कार्तिक महात्म्य आसव इंद्रों पर गुरु बचाई तेणु जो जीव उपरे माने भगवान शांति नुहंती माने मानई नई गुरु पितुमाता जो लोक भगवान कह मु भगवान की जाननी कि गोटे लोक बाप जा कह मु मानी से बाप को गुरु करथापि तार निस्तार अच्छे कहीं बापा हूँ गुरु हूँ गुरु भगवान को क्षमा प्रार्थना कर शिष्य को बंचे दिखती जहाँ काकभूषुंडी संवाद यहीटा हूँ श्रेष्ठ दर्शन काकभूषुंडी गुरु जो जदिव से काक रूप धारण कर सब कथा से जानते तेणु गुरु किंतु जदि जदि रुष्टे अर्थ गुरु जिते बेले क्रोधान्वित अभिशाप देवे गुरु अशांति सेठी भगवान बंचे पारे भगवान अशांति हेले गुरु बंचेदेवे गुरु अशांति हेले भगवान बंचेबार प्रश्न ही उठुनी एणु गुरु जो माने करी प्रकृत गुरु जहाँ गुरु पुणी क्या को करवा ये तो गोटे कथा अच्छे आजिकल गुरु केमी अच्छा आप शुणिले आश्चर्य हे माने केचिता तिलक को काटी कौ मैंने चिता तिलक काटे जटाजुट रख जटाजुट धरीथे मान मुनी एक अच्छी ये भल कथा अच्छी केचिता तिलक को काटी कहे मु गुरु हेली बाछी करिवे धनी शिष्य कहिवे टंका लुगा आस के किछि शास्त्र अवगाही कहिवे आंभे गुरु होई के किछि शास्त्र को पढ़िण कहिवे आंभे गुरु ब्रह्म दिन रे काटु थिबे चिता राति रे खोजु थिबे माता तेणु भगवान सेठी कली अभिराम परमंश कहले एकई गुरु जगन्नाथ आउ बा केहेव समर्थ जी जगन्नाथ को गुरु करदेला तेणु ये कार्तिक व्रती मान हबिशैली मैंने कौन करती प्रति गुरु मान सब प्रकार से जगन्नाथ को समर्पण तुलसी कंठी टी मे धारण कर दिखता आउ कि न थाए मैंने निज पति चलीगले परम पति को बाध्य बरण कले आज पति की जी परम पति रूप से देखुला परम पति चल निज पति चलीगला परम पति आस्था आधिक होगा तेणु ये से गुरु का जो दर्शन टी दे गुरु
ହିଁ ଏ ସଂସାରର ମାର୍ଗଦର୍ଶକ। ବିନା ଗୁରୁରେ ସାଧାରଣ ଅଧ୍ୟୟନଠାରୁ ଆରମ୍ଭ କରି ଆମେ ଏଲ୍ କେ ଜି ପଢ଼େ, ୟୁ କେ ଜି ପଢ଼େ, ସେ ଯେକୌଣସି ବଡ଼ ବଡ଼ ଆମେ ଯେଉଁଥିରେ ଗୁରୁ ତ ମୁଖ୍ୟ, ସେ ଇଂରାଜୀ ଗୁରୁ ହୁଅନ୍ତୁ, ହିନ୍ଦୀ ଗୁରୁ ହୁଅନ୍ତୁ, ଓଡ଼ିଆ ଗୁରୁ ହୁଅନ୍ତୁ, କିମ୍ବା ଆମକୁ ଦୀକ୍ଷା ଗୁରୁ ଯିଏ ଦୀକ୍ଷା ଦେଉଛନ୍ତି ଦୀକ୍ଷା ଗୁରୁ ହୁଅନ୍ତୁ କି ଶିକ୍ଷା ଗୁରୁ ହୁଅନ୍ତୁ, ଯେକୌଣସି ଗୁରୁ ହୁଅନ୍ତୁ, ପିତା ଗୁରୁ, ମାତା ଗୁରୁ, ଏ ସବୁ ଗୁରୁ। ସେଇଥିପାଇଁ ଅବଧୂତ ତ 24 ଗୁରୁ କରିଥିଲେ, କାହିଁ 24 ଗୁରୁ କରିଥିଲେ ନା, ସିଏ ଏମିତିକି ଭ୍ରମର ଠାରୁ ମଧ୍ୟ ଶିଖିଲେ, କୀଟଙ୍କ ଠାରୁ ଶିଖିଲେ, ପିଙ୍ଗଳା ମାନେ ଅନ୍ୟାନ୍ୟ ବେଶ୍ୟାମାନଙ୍କ ଠାରୁ ମଧ୍ୟ ଶିଖିଲେ, କାହିଁ ଶିଖିଲେ ନା, ସିଏ ଏମିତି ଭାବରେ ଗୁରୁ ଗ୍ରହଣ କଲେ। ଏଠି ସେ ସେଇଥିପାଇଁ କହିଲେ ଯେ ବ୍ରତ କରିବ, ଏଠି ଗୁରୁ ନାମ ଅର୍ଥ ଗୁରୁ ହିଁ ସଂକଳ୍ପ ମଧ୍ୟ କରିପାରନ୍ତି। ତାପରେ କ'ଣ କହିଲେ, ମନରେ ସଂକଳ୍ପ କରିବ, କାର୍ତ୍ତିକ ଏଥର ଆସିଯିବା କ'ଣ, କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ, କାର୍ତ୍ତିକରେ କ'ଣ କ'ଣ ଛାଡ଼ିବ, ଏଇ ଜିନିଷଟି ସେ ବର୍ତ୍ତମାନ ବର୍ଣ୍ଣନା କଲେ। ଦର୍ଶକ ବନ୍ଧୁ ଆସନ୍ତୁ ଶୁଣିବା ପୁଣି ମାନଗୋବିନ୍ଦ ମହୋଦୟ। ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ ସେ ପତି ପତ୍ନୀ ପାର ତଳେ ଅନେକ ଜନ୍ମ ତପ ଫଳେ ନମଇ ମହାଦେବ ଦାସ କରୁଣା କର ପିତାମାସ। କେତେ ସୁନ୍ଦର କଥା ଦେଖନ୍ତୁ, ଭୟଥର ଆମର ଆସିଯିବ କ'ଣ, ବିଧି ବିଧାନ, ବିଧି ମତେ କ'ଣ ବିଧି, କାର୍ତ୍ତିକରେ କ'ଣ କ'ଣ ଗ୍ରହଣ କରିବା, କ'ଣ କ'ଣ ଛାଡ଼ିବା, ଏଇ କଥା ସେ କହିବେ। କିଏ କହିବେ ନା, ନାରଦ ପୃଥୁଙ୍କୁ କହିବେ। କହୁଛନ୍ତି କିଏ ସେ ନା, ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ, ଯେ ନାରଦ ପୃଥୁଙ୍କୁ କହୁଥିଲେ ଏଇ କଥା ତୁମେ ଶୁଣ। ଏଇ କଥା କହିଲା ବେଳକୁ ଇଏ କହୁଥିଲେ ନା, ଏହା ପଦ୍ମ ପୁରାଣର ଉକ୍ତ ଅର୍ଥ, ଏହା ପଦ୍ମ ପୁରାଣର ଉକ୍ତି, ଏବଂ ଏହି ପଦ୍ମ ପୁରାଣର ଉକ୍ତିର କ'ଣ କହୁଥିଲେ ନା, ଉତ୍ତରାଖଣ୍ଡର ସାରସ୍ୱତ ମାନେ ଇଏ ଶ୍ରେଷ୍ଠ ତତ୍ତ୍ୱ, ଇଏ ମାନେ ଏଇ ଯେଉଁ ଆସିଲା ସାର, ଉତ୍ତରାଖଣ୍ଡର ସାର କଥା ଇଏ, ଏବଂ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ କଥା, କାର୍ତ୍ତିକ ବର୍ଣ୍ଣନର କଥା, ସେ ଏଇଠି ମହାଦେବ ଦାସ କ'ଣ କଲେ ନା, ଏ ଅଧ୍ୟାୟଟିକୁ ବୋଧହୁଏ ରଖିଦେଇଛନ୍ତି, ଆଗାମୀ ଅଧ୍ୟାୟକୁ ରଖି ସେ ଏଇ ଅଧ୍ୟାୟ ବର୍ଣ୍ଣନା କରିବେ ଯେ ଆଗାମୀ ଅଧ୍ୟାୟରେ କାର୍ତ୍ତିକ ବ୍ରତ ପାଳନରେ ଆମେ କ'ଣ ଗ୍ରହଣ କରିବା, କ'ଣ ଛାଡ଼ିବା, ମାନେ ବିଶେଷ ଭାବରେ ଖାଦ୍ୟପେୟର କଥା, କ'ଣ ଖାଇବା, କ'ଣ ଛାଡ଼ିବା, ଏ ବିଭିନ୍ନ ପ୍ରକାର ବର୍ଣ୍ଣନା ଆଗାମୀ ଅଧ୍ୟାୟରେ ରଖିବେ। ତେଣୁକରି ମହାଦେବ ଦାସ କହିଲେ କ'ଣ ନା, ସେ ପତି ପତ୍ନୀଙ୍କ ଚରଣରେ, ଏଠି କ'ଣ କଲେ ସୁନ୍ଦର କଥାଟି ମହାଦେବ ଦାସ କରିଦେଲେ, ଆଉ ରଖିଲେନି ଶ୍ରୀକୃଷ୍ଣ ସତ୍ୟା, ସେ ପତି ପତ୍ନୀଙ୍କ ଚରଣରେ, କାହିଁକି ନା ତାଙ୍କ ଉଭୟଙ୍କର କଥୋପକଥନ ନା, କେବଳ ଶ୍ରୀକୃଷ୍ଣ ସତ୍ୟଭାମା କଥା ହେଉଛନ୍ତି ନା ଆଉ, କିନ୍ତୁ ତାହାପରେ ପରିବ୍ୟାପ୍ତ ହେଇଛି ବ୍ୟାସଙ୍କ ଭାଷାରେ। ତେଣୁକରି ଏଠି ମହାଦେବ ଦାସ କହିଲେ ଯେ ସେ ପତି ପତ୍ନୀଙ୍କ ଚରଣେ ଅନେକ ଜନ୍ମ ତପ ଫଳେ, ହଁ, ସେ ପତି ପତ୍ନୀଙ୍କ ପାଦ ତଳକୁ ଯିଏ ଧ୍ୟାନ କରିବ, ଅନେକ ଜନ୍ମ ତପ ଫଳ ଥିଲେ ଧ୍ୟାନ କରିବ, ଆଉ ତାଙ୍କ ପାଦକୁ ଯିଏ ଧ୍ୟାନ କରିବ ଅନେକ ତପସ୍ୟାର ଫଳ ମଧ୍ୟ ସିଏ ପାଇବ। ତାପରେ କ'ଣ ହେଲେ, ନମଇ ମହାଦେବ ଦାସ କରୁଣା କର ପିତବାସ, ନମଇ ମହାଦେବ ଦାସ କରୁଣା କର ପିତବାସ, ଏଠି ମହାଦେବ ଦାସ ନମସ୍କାର କରି କହୁଛନ୍ତି ପିତବାସ, ମହାପ୍ରଭୁଙ୍କର ଅନ୍ୟ ନାମ ପିତାମ୍ବର, ତେଣୁ କାର୍ତ୍ତିକ ମାସରେ ଶୁକ୍ଳର ବର୍ଣ୍ଣନା ଅଛି, ପିତା ବସନର ବର୍ଣ୍ଣନା ଅଛି, ମହାପ୍ରଭୁ ବୃହସ୍ପତିବାର ମାନେ ଆମର ଗୁରୁବାରରେ ମହାପ୍ରଭୁ ପିତାମ୍ବର ବସ୍ତ୍ର ଧାରଣ କରନ୍ତି, ତେଣୁକରି ଏଠି କ'ଣ କଲେ ପିତବାସ ବୋଲି ମହାପ୍ରଭୁଙ୍କର ଏକ ସୁନ୍ଦର ନାମକୁ ମାନେ ପ୍ରଥମେ ପ୍ରଣାମ କଲେ ବା ନମସ୍କାର ଜଣାଇଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ କାର୍ତ୍ତିକ ବ୍ରତ ସଂକଳ୍ପେ ନାମ ପଞ୍ଚମଧ୍ୟାୟ। ଇତି ଶ୍ରୀ ପଦ୍ମ ପୁରାଣେ, ଏଇ ଅଧ୍ୟାୟଟିକୁ ଏଇଠାରେ ସେ ରଖିଦେଲେ, ଇତି କରିଦେଲେ, କାହିଁକି ନା ଏଠି କ'ଣ ଛାଡ଼ିବା ଏବଂ କ'ଣ ଗ୍ରହଣ କରିବା ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବେ। ଏଠି ରହିଲା କେବଳ କାର୍ତ୍ତିକ ବ୍ରତର ପାଳନ ବିଧି ଏବଂ ସଂକଳ୍ପ କରିବା ବିଧି, ଅର୍ଥାତ୍ ସଂକଳ୍ପ, ଏତିକି ଜିନିଷକୁ ଆମେ ସଂକଳ୍ପ କରିବା ଯେ ମୁଁ ଏହା କରିବି, ଇଏ ସଂକଳ୍ପ ଚାଲିଛି। ଆର ଅଧ୍ୟାୟରେ ବୋଧହୁଏ ଆମକୁ ସଂକଳ୍ପ ଉଦ୍ଯାପନର କଥା ବୁଝେଇବେ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରତିଦିନ ଏମିତି ଆମର ଏ କାର୍ତ୍ତିକ ମହାତ୍ମ୍ୟ ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ନେଇ ଆସୁଛୁ ଆପଣଙ୍କ ଉଦ୍ଦେଶ୍ୟରେ, ଆପଣ ଏମିତି ଦେଖୁଥାନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଆପଣ ଆଶୀର୍ବାଦ କରୁଥାନ୍ତୁ, ଏବଂ ଆମେ ମଧ୍ୟ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହୁ। ଏବଂ ଆମ ସହିତ ଅଛନ୍ତି ମାନଗୋବିନ୍ଦ ମହୋଦୟ, ଶ୍ରୀମନ୍ଦିରରୁ ଆସି ଆମକୁ ଏଇ ଯେଉଁ କାର୍ତ୍ତିକ ମହାତ୍ମାଙ୍କୁ ଶ୍ରବଣ କରାଉଛନ୍ତି, ତେଣୁ ଆମେ ମଧ୍ୟ ତାଙ୍କ ନିକଟରେ ଚିର ଋଣୀ। ତେଣୁ ମାନଗୋବିନ୍ଦ ମହୋଦୟ ଆଉ ଡେରି କାହିଁକି, ଆଜି ଏଇଠି ବାଣୀକି ବିଶ୍ରାମ ଦେବା ନା କ'ଣ କହୁଛନ୍ତି? ଆଜ୍ଞା, ପୁଣି ଆଗାମୀ ଅଧ୍ୟାୟରେ ଏଇ ସମୟରେ ଏଇ ଚ୍ୟାନେଲରେ ଆରମ୍ଭ କରିବା ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ।